ଜୟ ଜଗନ୍ନାଥ। ମୁଁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର କି ନିର୍ଦ୍ଦେଶ, ହଠାତ୍ ବସିଥିଲି, ଘରୁ ହଠାତ୍ ପଳେଇ ଆସିଲି ଧ୍ୟାନକୁଦକୁ। ତେଣୁକରି ମୋର ବହୁତ ବଡ଼ ସୌଭାଗ୍ୟ। ମୁଁ ଛୋଟବେଳେ ବାବାଙ୍କୁ ଦେଖିଥିଲି। ତେଣୁ ଆଜି ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ବୋଧେ ମୁଁ ଭାବୁଛି, ତେଣୁକରି ଆସିକି ପହଞ୍ଚିଛି ବାବାଙ୍କ ପାଖରେ। ଆମ ଜୟ ଜଗନ୍ନାଥ ପରିବାର ଚାରିଟେବୁଲ ଟ୍ରଷ୍ଟର ଯେଉଁ ମନ୍ତ୍ର ବହି ଆମେ ଓଡ଼ିଶା ସାରା ଦେଉଛୁ ସମସ୍ତେ ପଢ଼ିବା ପାଇଁକି, ଆମେ ବି ମଧ୍ୟ ଓଡ଼ିଶା ସାରା ମାସକୁ ଥରେ ଏଇ ବହିକି ନେଇ ଜଗନ୍ନାଥଙ୍କ ସହସ୍ର ନାମ ଚାରିଆଡ଼େ ପ୍ରସାର ପ୍ରଚାର କରୁଅଛୁ। ତେଣୁକରି ଆଜି ବହୁତ ବଡ଼ ସୌଭାଗ୍ୟର ଦିନ। ତେଣୁକରି ମୁଁ ଆସି ପହଞ୍ଚିଲି ବାବାଙ୍କ ପାଖରେ। ବାବାଙ୍କୁ ଏଇ ପୁସ୍ତକଟି ମଧ୍ୟ ଦେଲି, ଜଗନ୍ନାଥ ମନ୍ଦିରରେ ବି ମଧ୍ୟ ଦେଇକି ଆସିଛି। ତେଣୁ ବାବାଙ୍କ ମୁଖରୁ ମୁଁ କିଛି ଶୁଣିବି। ବାବାଙ୍କ ପରିଚୟ ଦେଇକି ବାବା କହିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ମୁଁ ଆଚାର୍ଯ୍ୟ ପ୍ରେମ ସାଗର ବାବା ଅର୍ଖିଦାସ ମହାରାଜ ରୂପେ ପରିଚିତ। ଏ ପୀଠ ଧ୍ୟାନକୁଦ ପଞ୍ଚସଖାଙ୍କର ଧ୍ୟାନ ପୀଠ, ଯେଉଁଠି ପଞ୍ଚସଖା ମାନେ ଧ୍ୟାନ କରି ସିଦ୍ଧି ଲାଭ କରିଥିଲେ। ତାର ଅନୁସନ୍ଧାନ ଏବଂ ଅନୁଭବ, ଅନୁଭୂତି ଏବଂ ପୋଥି ଗ୍ରନ୍ଥ ପାଣ୍ଡୁଲିପି ସବୁ ପାଇଲା ପରେ ଏ କ୍ଷେତ୍ରକୁ ମୋ ଜୀବନ ସର୍ବସ୍ୱ ଭାବି ଏ କ୍ଷେତ୍ରରେ ରହିଛି ଏବଂ ଏଠି ପଞ୍ଚସଖାଙ୍କ ଧର୍ମ ଦର୍ଶନ ସାହିତ୍ୟରେ ମୁଁ ଜଗନ୍ନାଥ ସଂସ୍କୃତିର ମଧ୍ୟ ପ୍ରଚାର କରୁଅଛି। ଆଉ ଜୟ ଆଉ ଜୟ ଜଗନ୍ନାଥ ପରିବାର ତରଫରୁ ଆଉ ଭଗବାନ ଯେଉଁ ଦାସ। ଚାରିଟେବୁଲ ଟ୍ରଷ୍ଟ ଭଗବାନ ଦାସ ମହାଶୟ ଆମ ପାଖରେ ଉପସ୍ଥିତ ହେଇଛନ୍ତି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କର କଥା ଗାଥାକୁ ଏବଂ ଜଗନ୍ନାଥ ସଂସ୍କୃତି, ଧର୍ମ ଚିନ୍ତା ଏବଂ ତାଙ୍କ ଚେତନାକୁ ଏଇ ଯେଉଁ ପତ୍ରିକା ମାଧ୍ୟମରେ ଜୟ ଜଗନ୍ନାଥ ମନ୍ତ୍ର ଓ ସ୍ତୋତ୍ରକୁ ଯେଉଁ ଜନସାଧାରଣରେ ପ୍ରଚାର କରୁଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ। ଏହା ଗୋଟେ ଭଲ, ସୁନ୍ଦର, ଶୁଭ ଭାବନା ଏବଂ ଜଗନ୍ନାଥଙ୍କୁ ଭଲ ପାଇବାର ଗୋଟିଏ କଥା। ଭଗବାନ କହିଛନ୍ତି ଗୋଟେ ଶାସ୍ତ୍ରରେ, "ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ ଭକ୍ତା ଯତ୍ର ଗା" କୁଆଡ଼େ ଥାନ୍ତି, "ମଚିନ୍ତ ମଦଗତା ପ୍ରାଣ ବୋଧୟନ୍ତି ପରସ୍ପର"। ଅର୍ଥାତ ଭଗବାନଙ୍କ କଥାକୁ ଯିଏ ପରସ୍ପର ଭିତରେ ବିଚରଣ କରେ, ଆଲୋଚନା ପର୍ଯ୍ୟାଲୋଚନା କରି ତାର ସାର ଅନୁଭବ ଅନୁଭୂତି କି ଜୀବନରେ ଆଣିପାରେ, ସିଏ ହିଁ ଧନ୍ୟ। ତେଣୁ ଯେଉଁମାନେ ଆମେ ଜାଣିଛୁ, ଶାସ୍ତ୍ରରେ ଯାହା ଅଛି ଯେ କଳିଯୁଗରେ ଶ୍ରେଷ୍ଠ ଧାମ ହେଉଛନ୍ତି ପୁରୀ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ। ଆଉ ଜଗନ୍ନାଥ ହେଉଛନ୍ତି ସବୁ ଆଉ ସର୍ବ। ମୁଁ ଗୋଟେ ଭଜନରେ ଲେଖିଛି, "ତୁମେ ସବୁ ମୋ ସର୍ବ ପ୍ରଭୁ ହେ, ତୁମେ ସବୁ, ଏ ମନେ ମୋର, ଏ ମନରେ ମୋର, ଏ ମନରେ ମୋର ନରହୁ ଗର୍ବ ପ୍ରଭୁ ହେ, ତୁମେ ସବୁ, ତୁମେ ସବୁ ମୋ ସର୍ବ ପ୍ରଭୁ ହେ, ତୁମେ ସବୁ"। ଜଗନ୍ନାଥ ହିଁ ୟାରି ଭିତରେ ସବୁ ଆଉ ସର୍ବ ରୂପରେ ମୋର ଉପଲବ୍ଧି। ମୁଁ ପୁଣି କହିଛି ଅନ୍ୟ ଜାଗାରେ, "କୃପା ବରଷା କର, କୃପା ବରଷା କର, ଇଚ୍ଛା ମୋର ନୁହେଁ, ଇଚ୍ଛା ସବୁ ତୁମର, ମୁଁ ତୋର ସେବକ, ତୁମେ ମୋର ସାମନ୍ତ, ମୁଁ ଦାସ ସେବକ, ପ୍ରଭୁ ତୁମ ସାମନ୍ତ, ହେ ହେ ନାଥ, ହେ ହେ ପ୍ରଭୁ, ମୁଁ ତୋର କିଣା ଚାକର, କୃପା ବରଷା କର, କୃପା ବରଷା କର"। ଜଗନ୍ନାଥ ସଂସ୍କୃତି ଅଷ୍ଟାଦଶ ପୁରାଣରେ ବର୍ଣ୍ଣିତ ବହୁତ କଥା ରହିଛି। ଜଗନ୍ନାଥଙ୍କୁ ନେଇ କିଛି ସଂହିତା, ଗୀତା, କିଛି ଋଷିମୁନିଙ୍କର ବାଣୀ ମଧ୍ୟ ଉପସ୍ଥାପିତ ହେଇଛି। ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଉପସ୍ଥିତ ହେଇଥିବାରୁ ଆମ ଓଡ଼ିଶାର ଏକ ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ପୁରୀ ଜିଲ୍ଲା ଭିତରେ ଯେ କେତେ ଦେବାଦେବୀ ଅଛନ୍ତି, ମୁଁ ପଢ଼ିଛି ବିଭିନ୍ନ ଶାସ୍ତ୍ରରେ, ତାର ସୀମା ନାହିଁ। ତାଙ୍କୁ ମଧ୍ୟ ଗୋଟିଏ ମଣିଷ ଗୋଟିଏ ଜୀବନରେ କି ପୁରୀରେ ରହୁ ବା ସେ ଦିଲ୍ଲୀରେ ରହୁ, ବମ୍ବେରେ ରହୁ କି ଯେଉଁଠି ରହୁ, ଦେଖି ଦର୍ଶନ କରି ତାଙ୍କୁ ପୂଜା କରିବା, ତାଙ୍କ ତଥ୍ୟ ସଂଗ୍ରହ କରିବା ଏତେ ନୁହଁ। ଆଉ ମୋ ଗୁରୁ ମହାପୁରୁଷ ପଞ୍ଚସଖା ଯେଉଁଭଳି ଜଗନ୍ନାଥଙ୍କ ତତ୍ତ୍ୱ ତଥ୍ୟକୁ ଅଚ୍ୟୁତ ଅନନ୍ତ ଯଶବନ୍ତ ଜଗନ୍ନାଥ ବର୍ଣ୍ଣନା କରିଛନ୍ତି, ତାକୁ ମୁଁ ଯେତେ ଶାସ୍ତ୍ର ପଢ଼ିଛି, ଏଭଳି ଚିତ୍ତାକର୍ଷକ ବର୍ଣ୍ଣନା ବୋଧେ ଅନ୍ୟମାନଙ୍କ ଠାକରେ ନାହିଁ। ବ୍ୟାସଦେବ ଅବଶ୍ୟ ଅନେକ ମହାନ, ସେ ଭଗବାନଙ୍କ ଅବତାର, ସେ ବହୁତ କଥା କହିଛନ୍ତି। ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ଜାଗାରେ କହୁଛନ୍ତି, "ଜୟ ଜୟ ଅନାଦି ପରମ ବ୍ରହ୍ମ ଅଣାକାର ସ୍ୱାମୀ ଶ୍ରୀ ନିରଞ୍ଜନ, ପୂର୍ଣ୍ଣାନନ୍ଦ ପ୍ରଭୁ ପରମ ଗତି, ଅରୂପ ଅବୟ ପରମ ଜ୍ୟୋତି, ଶ୍ରୀକ୍ଷେତ୍ର ଶଙ୍ଖ ନାଭି ମଣ୍ଡଳରେ, ଦାରୁ ବ୍ରହ୍ମ ରୂପେ ରତ୍ନବେଦୀରେ, ଅନାଦି ଅବ୍ୟକ୍ତ ଅରୂପାନନ୍ଦ, ଅଲେଖ ଅବୟ ସଚିତାନନ୍ଦ, ଏକାକ୍ଷର ରୂପ ଶ୍ରୀ ଜଗନ୍ନାଥ।" ଚକାନୟନ କାଳିଆ ଶାନ୍ତ। ନମସ୍ତେ ଦେବ ନୀଳଗିରିନାଥ, ନମସ୍ତେ ଅନାଥ ଜନକନାଥ। ପ୍ରକୃତି ରୂପରେ ପୁରୁଷୋତ୍ତମ, ଅନାମ ବ୍ରହ୍ମ ମୂରତି ହେ ନାମ। ଅରୂପ ବ୍ରହ୍ମ ପ୍ରଭୁ ନିରାକାର, ସୃଷ୍ଟିରଞ୍ଜନେ ନାନା ଅବତାର। ଚତୁର୍ଦଶ ପୁର ତୋର ଭିଆଣ, ଶ୍ରୀ ଜଗନ୍ନାଥ ପତିତ ପାବନ। ଅରୂପରୁ ରୂପ ହେଲା ପ୍ରକାଶ, ଜଡ଼ ଚେତନ ପୁର ଚତୁର୍ଦଶ। ବଡ଼ ଦେଉଳ ରତନ ବେଦୀରେ ଲୀଳା କରୁଛ ଯୁଗ ଯୁଗାନ୍ତରେ। ତୋର ନିଶ୍ୱାସରୁ ଜାତ ପବନ, ତହୁ ଜାତ ସରବ ସୁରଗଣ। ସିଅଙ୍ଗରୁ ଜାତ ଶେଷ ଅନନ୍ତ, ଚନ୍ଦ୍ର ସୂର୍ଯ୍ୟ ତୋ ନେତ୍ରରୁ ଉଦିତ। ବ୍ରହ୍ମା ବିଷ୍ଣୁ ଆବର ମହେଶ୍ୱର, ତୋ ସଂକଳ୍ପରୁ ହେଲେ ବାହାର। ଅବତାର ମାନ ଅଛନ୍ତି ଯେତେ, ପ୍ରଭୁ ତୋ କଳାରେ ଆସିଲେ ସମସ୍ତେ। ତେଣୁ ଇଏ ସବୁ ହୋଇଛନ୍ତି ଜଗନ୍ନାଥ। ତେଣୁ ମୁଁ ଜଗନ୍ନାଥଙ୍କୁ କେମିତି ଭଲ ପାଏ, ଏଇଥିରୁ ହିଁ ଜାଣେ। ତେଣୁ ମୋ ପାଇଁ ଜଗନ୍ନାଥ ସବୁ ଆଉ ସର୍ବ। ଯାହା ହଉ, ଏ ଜଗନ୍ନାଥ ପରିବାର ତରଫରୁ ସମସ୍ତଙ୍କର ମଙ୍ଗଳ। ଆଜି ସମସ୍ତଙ୍କର ମଙ୍ଗଳ ହଉ। ଜଗନ୍ନାଥଙ୍କ ବାନା, ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର କଥା, ଗାଥା, ଚିନ୍ତା, ଚେତନା ଏବଂ ଜଗନ୍ନାଥଙ୍କର ମୟ ହେଇଯାଉ ବିଶ୍ୱ। ଆଉ ମୁଁ ଏଇ ଜଗନ୍ନାଥ ପରିବାର ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ କହିବି ଯେ ଆପଣ କିଛି କରନ୍ତୁ ନ କରନ୍ତୁ, କାହାକୁ ଭଜନ୍ତୁ ନ ଭଜନ୍ତୁ, କିନ୍ତୁ ଜୟ ଜଗନ୍ନାଥ ବୋଲି ସବୁବେଳେ ଭଜନ୍ତୁ, ଚିନ୍ତା ଜୟ କରନ୍ତୁ ଜଗନ୍ନାଥ। ଆଉ ତାକୁ ଡାକନ୍ତୁ। ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଞ୍ଚଳ ପତିଙ୍କୁ ଏକ କ୍ଷରେ ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ ପ୍ରଭୁ। ଅଚ୍ୟୁତ କହିଲେ, କହିଲେ ଅବତାର ଦଶ ଏଇ ଦାରୁ ରୂପ, ଏଇ ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ନୀଳାର ନିମନ୍ତେ ବିଜୟ ରତ୍ନ ସେ। ଏଇଠି ଆମେ ସାକ୍ଷାତ ତାଙ୍କର କୃପା ଆଶୀର୍ବାଦ ସୂକ୍ଷ୍ମ ସତ୍ତା ଉପଲବ୍ଧି କରୁଛୁ। ଜଗତ ଜଗନ୍ନାଥଙ୍କୁ ମାନୁ, ଜଗତ ଜଗନ୍ନାଥମୟ ହେଇଯାଉ। ଜଗନ୍ନାଥ ଜୟ ହିଁ ସବୁ ଜଗନ୍ନାଥ, ଦୁଃଖ ଜୟ ନିବାରଣ କରନ୍ତୁ। ଏ ପରିବାରର ଉତ୍ତରୋତ୍ତର ହୁଅନ୍ତୁ, ଏ ଆହୁରି ପ୍ରକାଶିତ ବିକଶିତ ହଉ। ବିଶ୍ୱ ଭାରତରେ, ପୃଥିବୀରେ କୋଣ ଅନୁକୋଣରେ ଏ ପତ୍ରିକା ପହଞ୍ଚୁ। ଜଗନ୍ନାଥ ହିଁ ସବୁ ସର୍ବ ହେଇକି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।